କବି ରାଧାମୋହନ ଗଡ଼ନାୟକ। 1911 ମସିହା ଭାଦ୍ରବ ମାସ କୃଷ୍ଣ ପ୍ରକ୍ଷ ତୃତୀୟା ତିଥିରେ ଅନୁଗୁଳ ଜିଲ୍ଲା କଲଣ୍ଡାପାଳରେ ବାଘସିଂହ ବକ୍ସରେ ଜନ୍ମ ନେଇଥିଲେ। ପିଲାଟି ଦିନରୁ ତାଙ୍କ ମଧ୍ୟରେ ଥିବା ସାହିତ୍ୟ ଅନୁରାଗ୍ୟ ପ୍ରସ୍ଫୁଟିତ ହୋଇଥିଲା। ତାଙ୍କ ରଚିତ କବିତା ମୁଁ କି କେବେ ଦିନହୀନ ଗଡ଼ଜାତ ବାସିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1927 ବେଳକୁ ତାଙ୍କ ରଚିତ ଅନେକ କବିତା ସହକାର ନବଯୁଗ ପଞ୍ଚାମୃତ ଉତ୍କଳ ସାହିତ୍ୟ ଗଡ଼ଜାତ ବାସିନୀ ଆଦି ପତ୍ରିକାରେ ପ୍ରକାଶିତ ହୋଇ ଅନେକ ଖ୍ୟାତି ଅର୍ଜନ କରିଥିଲା। ଏହାପରେ ସେ ନିଜର ଧାରାବାହିକ ପଢ଼ା ବନ୍ଦ କରି ଦେଶ ସେବାରେ ପୁରା ସମୟ ଦେଇଥିଲେ। ଉତ୍କଳ ସାହିତ୍ୟ ସମ୍ମିଳନୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଦି ଅନେକ ଅନୁଷ୍ଠାନରେ ସେ ସଭାପତି ଓ ଉପସଭାପତି ଭାବେ କାମ ତୁଲାଇଥିଲେ। ସାରସ୍ୱତ ସାଧନା ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଥିଲା। ରାଧାମୋହନ ଗଡ଼ନାୟକ ଏ ମାଟିର ଜଣେ ସୁପୁତ୍ର, ତ ଏ ମାଟି କଲଣ୍ଡାପାଳ ମାଟି ତାଙ୍କ ପାଇଁ ଆଜି ପରିଚିତ ହୋଇଛେ। ବିଶେଷ ଭାବରେ ଯାହା ଯାହା ଏଠି କବିଙ୍କ ପାଇଁକି ବା ସାହିତ୍ୟ କ୍ଷେତ୍ରରେ କବିଙ୍କର ଯାହା ଅତୁଳନୀୟ ଅବଦାନ ରହିଛି, ତା'ର ଅପରପାର୍ଶ୍ୱରେ ସରକାର ଏହା ପ୍ରତି ଯେତିକି ପଦକ୍ଷେପ ନେବା କଥା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ସେ ଆମ ଗାଁ ପାଇଁ ସ୍କୁଲ ନଥିଲା, ସ୍କୁଲଟିଏ ତିଆରି କଲା, ଆଉ ପୋଷ୍ଟ ଅଫିସ୍ ନଥିଲା, ପୋଷ୍ଟ ଅଫିସ୍ କରିଛନ୍ତି, ଏଲ୍ ଆଇ ସେଣ୍ଟର ପଶୁମାନଙ୍କ ପାଇଁ ଏଲ୍ ଆଇ ସେଣ୍ଟର ବି କରିଛନ୍ତି। ରାସ୍ତାଘାଟ ନଥିଲା, ରାସ୍ତାଘାଟ ସେତେବେଳେ ତ ଲୋକମାନେ ଅଲଗା ଟାଇପ୍ର ଲୋକ, ତଥାପି ରାସ୍ତା ବାହାର କରିଥିଲେ, ବାହାର କରିଥିଲେ, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆଦର୍ଶ ଗାଁ କରିଛନ୍ତି, ଆଉ କିଛି କିଛି ଆଗକୁ ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ ସରକାର ତରଫରୁ କିଛି ପଦକ୍ଷେପ ନେଇକିନା କରନ୍ତୁ ସାର। କିଛି କୌଣସି ଗୋଟେ ସୁବିଧା ଆଉ ନାହିଁ, କିଛି କିଛି ଯେଉଁଟା ସୁବିଧା ନାହିଁ ସୁବିଧା କରିଦିଅନ୍ତୁ। କବିଙ୍କର ରହିଛି ଅନେକ କାଳଜୟୀ ସଂକଳନ। ତାଙ୍କର ପ୍ରତିଟି ଗୀତି କବିତା ସାହିତ୍ୟ ଅନୁରାଗୀଙ୍କ ମନକୁ ଛୁଇଁଥିଲା। ଆଜି ଯେଉଁ ଯୁଗ ଜନ୍ମାଙ୍କ ପାଇଁ ଅନୁଗୁଳ ମାଟି ଗର୍ବ କରେ, କବିଙ୍କ ସେହି ଜନ୍ମ ମାଟି ଅବହେଳିତ ହୋଇ ରହିଛି। ରାଜ୍ୟ ସଂସ୍କୃତି ବିଭାଗ କବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆଜି ଯାଏଁ ତାହା କରିପାରିନାହାନ୍ତି। ଯେଉଁଠାରେ କବିଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ତାହା ଆଜି ଅବହେଳିତ। ସବୁଠାରୁ ବଡ଼ କଥା ହେଉଛି କବିଙ୍କ ଜନ୍ମ ମାଟି ବରପାଳ ବ୍ଲକର କଲଣ୍ଡାପାଳ ଗାଁ ପ୍ରତି ରାଜ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନି। 30-40 ବର୍ଷ ପରେ ଏବେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଘର ତିଆରି ହେଉଛି, ଫାଇନାଲ ଷ୍ଟେଜ୍ରେ ଅଛି। ତାଙ୍କ ବହି, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଲୁଗା ଜୋତା ଖଟ, ସେ ଯାହା ସବୁ ଜିନିଷ ନିତ୍ୟ ବ୍ୟବହାର ଜିନିଷ ତାକୁ ସେଠି ଡିସପ୍ଲେ ହେବ, ଫଟୋ ଏଇସବୁ ପାଇଁ ଏଇ ଉଦ୍ଦେଶ୍ୟରେ ସେଠି ଗୋଟେ ମାନେ ଗୋଟେ ଘର ତିଆରି ହେଉଛି। କଣ୍ଡପାଳ ଯେଉଁ ମଡ଼େଲ ଗାଁ ଆଦର୍ଶ ଗ୍ରାମ ହେବା କଥା ସରକାର ଅନୁଦାନ ଦେଇଛନ୍ତି, କିନ୍ତୁ ଅନୁଦାନ ଖର୍ଚ୍ଚ ହୋଇପାରୁନି, କିଛି କିଛି କାମ ଆଗେଇ ପାରୁନି। ଆମେ ଏଇଟା କରିବା କଥା, କିନ୍ତୁ ଯେହେତୁ ବର୍ଷା ପାଗ ବି ପଡ଼ିଗଲା କାମ ହୋଇପାରିବନି, ପ୍ଲସ୍ ତା ଭିତରେ ବି ଆମର 5T ଗ୍ରିଭାନ୍ସ ଗୁଡ଼ା ପଡ଼ିଗଲା, ଗ୍ରିଭାନ୍ସ ଡିସପୋଜ୍ କରିବାକୁ ପଡ଼ିଲା ଆମକୁ, ତାରି ଭିତରେ ଆମେ ବି ସବୁ କରିପାରିଲୁନି। ପୁଣି ଆମେ ଏ ଭିଡ଼ିଓ କଲ୍ ସାଙ୍ଗରେ କଥା ହେଇକି ପୁଣି ଯିବୁ, କାମ ଷ୍ଟାର୍ଟ ହେବ ଆମର, ଏ ଭିତରେ କାମ ଷ୍ଟାର୍ଟ ହେଇଯିବ। ବାରମ୍ବାର ଜିଲ୍ଲାରେ ଅନେକ ମହାପୁରୁଷଙ୍କ କ୍ଷେତ୍ରରେ ବିଧି ବ୍ୟବସ୍ଥା ଅବମାନନା ହୋଇ ଆସୁଥିବା ନଜିର ରହିଛି, ଯାହା ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।